ଆପା କ'ଣ କରୁଛ? ପକୁଡ଼ି ଛଣା ହଉଛି ବା। ପକୁଡ଼ି ଛଣା ଆଜି ଆଉ କ'ଣ କିଛି ନାହିଁ ଖାଲି ପକୁଡ଼ି? ଆଜି ଡାଲି ହେଇଛି ଆଉ ପକୁଡ଼ି ଛଣା ହଉଛି ଶାଗ ଭଜା ହବ। ଆଜି କେହି ନାହାନ୍ତି ଘରେ ଆମେ 3 ଜଣ ମା ତୁ ମୁଁ। ହଁ ହଁ। କେହି ତ ଖାଇବାକୁ ନାହାନ୍ତି କରିଦେବା ଏଇଆକୁ ଆଉ। ଏଇଠି ଛାଣିକି ଥୋଇ ସାରିଲଣି? ଛଣା ହେଇକି ଆଉ ଡାଲି ଏଠି ହବ। ଛଣା ହଉଛି। ମୁଁ କ'ଣ ବିନା ଶାଗ ଭଜାରେ ଖାଇସାରିଲଣି ନିଅ ଶାଗ ଭଜା। ହଉଥିଲା ମତେ ଆଗ ଭାତ ରାନ୍ଧି ଦିଅ ପକୁଡ଼ି ଆଉ ଡାଲି ଖାଉଥିଲି ଶାଗ ଭଜା ହେଲା ଖାଇବି ମଜା ହଉଥିଲା ନା ଆଉ ଶାଗ ଭଜାଟା ଖାଇ କହିଲା କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଭଲ ଲାଗୁଛି? ଆଉ ଗୋଟେ ଜିନିଷ ଆଉ ଏଇଟା ବୋଉ ଦେଇଥିଲା କଦଳୀ ଭଜା। କଦଳୀ ଖାଇବା କଦଳୀ ତ ଖାଇଲା କେମିତି ଲାଗୁଛି? ଭଲ ଲାଗୁଛି? ତା ରୋଷେଇଟା ଭଲ ଲାଗେ ଯେ ଭଲ